ଆପଣମାନେ ଦେଖନ୍ତୁ, ଆମ ଶିବ ବାବାଙ୍କର ଆଜି ଶୀତଳଷଷ୍ଠୀ ଯାତ୍ରା। ଆମର ସାଜସଜା ସବୁ ହେଇଛି, ଲାଇଟ୍ ମାଇକି, ଆଉ କେତେ ଉତ୍ସବର ଦିନ। ଆପଣମାନେ ଦେଖନ୍ତୁ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଶୀତଳଷଷ୍ଠୀ ଯାତ୍ରାରେ ସବୁ ସାଜସଜା କିଭଳି ହେଇଛି। ଆଜି ମହାପ୍ରଭୁ ଶିବ ବାବାଙ୍କର ଶୀତଳଷଷ୍ଠୀରେ ଘିଅ ପୋଡ଼ା ବି ହେଉଛି, ମହାଯଜ୍ଞ ସାଜସଜା ବି ହେଉଛି। ଏଠି ଶିବ ବାବାଙ୍କର ବରଯାତ୍ରୀ ଯାଉଛନ୍ତି ନାଚ କରି କରି। ମାଇକି ଲାଇଟ୍ ବାଜୁଛି, ଡିଜେ ବାଜୁଛି। ପିଲାମାନେ ସବୁ ବହୁତ ଉତ୍ସାହରେ ତାଳେ ତାଳେ ନାଚ ଚାଲିଛି, ଡିଜେ ଚାଲିଛି। ଆପଣମାନେ ଦେଖନ୍ତୁ, ଡିଜେ କିଭଳି ବାଜୁଛି। ଶିବ ବାବାଙ୍କର ବରଯାତ୍ରୀ ଯାଉଛନ୍ତି। ଶିବ ବାବାଙ୍କର ବାହାଘର ଆଜି ହେବ, ତେଣୁକରି ବରଯାତ୍ରୀ ଶିବ ବାବାଙ୍କ ପଛେ ପଛେ ଚାଲିଛନ୍ତି। ଡିଜେ ପଛେ ପଛେ ଚାଲିଛି। ଏବେ ଶିବ ବାବା ଆସିଗଲେ, ମନ୍ଦିରକୁ ଗଲେ। ଶିବ ବାବାଙ୍କର ପୂର୍ଣ୍ଣାହୁତି କାଲି ହେବ। ଆଜି ମହାପ୍ରଭୁ ଶିବ ବାବା, ମା ପାର୍ବତୀ ମନ୍ଦିର ବେଢ଼ାରେ ଚାରିକର ବୁଲୁଛନ୍ତି। ଏବେ ଯଜ୍ଞ, ମହାଯଜ୍ଞ ଯେଉଁ ହେଉଛି ଶିବ ବାବାଙ୍କର, ତା ଚାରିକର ମହାପ୍ରଭୁଙ୍କୁ ଧରି ବେଢ଼ା ଚାରିପଟ ବୁଲୁଛନ୍ତି। ମହାପ୍ରଭୁଙ୍କ, ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଯେଉଁ ନଡ଼ିଆ, ତାଙ୍କୁ ସବୁ ଛୁଇଁକି, ମୁଣ୍ଡିରେ ମାରିକି ନଡ଼ିଆକୁ ଛୁଉଁଛନ୍ତି। ଏଇ ନଡ଼ିଆ ଯିବ, ପୂର୍ଣ୍ଣାହୁତିରେ ପଡ଼ିବ। ଏବେ ପୂର୍ଣ୍ଣାହୁତି ଆସ୍ତେ ଆସ୍ତେ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ଅଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଏବେ ତ କିଛି ହେଇନି, ଆରମ୍ଭ ହେଉଛି ଏବେ। ଆପଣମାନେ ପୂର୍ଣ୍ଣାହୁତି ଦେଖିବା ପାଇଁ ଟିକିଏ ଡେରି ଲାଗିବ। ଏବେ ଆପଣମାନେ ନୀଳକଣ୍ଠେଶ୍ୱରଙ୍କର ପୂର୍ଣ୍ଣାହୁତି ଦେଖିବେ। ଆପଣମାନେ ନୀଳକଣ୍ଠେଶ୍ୱର ଠାକୁରଙ୍କୁ ମୁଣ୍ଡିଆ ମାରି ଏଇ ଭିଡ଼ିଓଟିକି ଦେଖିବେ। ଠାକୁର ଦିନେ ଅଛି ଶିବ ପାର୍ବତୀଙ୍କର ଯାତ୍ରା, ଶୀତଳଷଷ୍ଠୀ ଯାତ୍ରା। ଠାକୁର ପାଦୁକା କୁଣ୍ଡରେ ଦେଖା ଦେଇଥିଲେ। ବହୁତ ଲୋକ ଦେଖିବା ପାଇଁକି ଆସିଥିଲେ। ଯେଉଁମାନେ ଏ ଭିଡ଼ିଓଟିକି ଦେଖିବେ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ପ୍ରଣାମ କରି ଯାହା ଯାହା ମାନସିକ ଥିବ ମାନସିକ କରିବେ। ଡାକେ ଠାକୁର ହେଲେ ଆମ ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ବାବା ଯାହା କହିବେ ମନବାଞ୍ଛା ପୂରଣ କରିବେ। ଏବେ ପୂର୍ଣ୍ଣାହୁତି ଆରମ୍ଭ ହୋଇଗଲାଣି। ସବୁ ଚାରିକର ଭକ୍ତମାନେ ଛିଡ଼ା ହେଲେଣି। ଏବେ ପଣ୍ଡିତ ମହାଶୟ ତାଙ୍କର ଆରମ୍ଭ କରିଦେଲେଣି ମହାଯଜ୍ଞର ପୂଜା ପାଠ। ଏବେ ଆପଣମାନେ ଦେଖନ୍ତୁ, ପୂର୍ଣ୍ଣାହୁତିରେ ମାଆମାନେ କିଭଳି ତାଳି ମାରି ଠାକୁର ନୀଳକଣ୍ଠେଶ୍ୱର ଶିବ ବାବାଙ୍କୁ ନତମସ୍ତକ ହୋଇ ତାଳି ମାରୁଛନ୍ତି। ଆପଣମାନେ ଦେଖନ୍ତୁ, ଯିଏ କର୍ତ୍ତା କର୍ତ୍ତି ହୋଇଥିଲେ ସେ ମଧ୍ୟ ବେଢ଼ା ଚାରିକରେ ବୁଲି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ପଣ୍ଡିତ ମହାଶୟ ସମସ୍ତଙ୍କୁ କଳସ, ଯେଉଁ କଳସ ଯାତ୍ରା ହେଇଥିଲା, ସେ ଯେଉଁ କଳସକୁ ସବୁ ମାଆମାନଙ୍କୁ ଦେଉଛନ୍ତି। ସେମାନେ ଯିବେ, ନଦୀରେ ବିସର୍ଜନ କରିବେ। ଏବେ ତ ପୂର୍ଣ୍ଣାହୁତି ସରିଗଲାଣି। ଏବେ ମା' ମାନେ କଳସ ଯାତ୍ରାରେ କଳସ ଉଯାପନ କରିବା ପାଇଁ ନଦୀ କୂଳକୁ ଯିବେ। ଆପଣମାନେ ଦେଖନ୍ତୁ, ନୀଳକଣ୍ଠେଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଯାତ୍ରା କେତେ ଜାକଜମକରେ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ ଶ୍ରଦ୍ଧାଳୁମାନେ ଚାରିକର ରୁଣ୍ଡ ହେଇକି ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ବି ପୂର୍ଣ୍ଣାହୁତି ସରିନି। ମହାପ୍ରଭୁଙ୍କର, ପ୍ରଭୁ ଶିବ ବାବାଙ୍କର